ରୁ ଉପାନ୍ତ ସବୁଠି ମଣ୍ଡି ଟେନସନ। ରାଜ୍ୟସାରା ତେଜିଲାଣି ଚାଷୀ ଅସନ୍ତୋଷ। ମଣ୍ଡିରେ କଟନୀ ଛଟନୀ ନାଁରେ ମିଲରଙ୍କ ମନମାନି। ପ୍ରଶାସନର ନିରବତା ବଢ଼ାଉଛି ଚାଷୀଙ୍କ ପରିଶାନୀ। ଅନ୍ନଦାତାଙ୍କୁ ଶୋଷଣ କରି ମିଲର ମାଲାମାଲ। ଶସ୍ତାରେ ଧାନ କିଣିବାକୁ ଗାଁ ଗାଁରେ ବୁଲୁଛନ୍ତି ଦଲାଲ। ନବରଙ୍ଗପୁର ଜିଲ୍ଲାରେ ଧାନ ମିଲରଙ୍କ ଅଘୋଷିତ ଷ୍ଟ୍ରାଇକ। ମଣ୍ଡିରେ ଚାଷୀ ବିକ୍ରି କରିପାରୁନାହାନ୍ତି ଧାନ। ଶୀତ କାକରରେ ଧାନ ବସ୍ତା ଜଗି ପଡ଼ି ରହିଛନ୍ତି ଅନ୍ନଦାତା। ସପ୍ତାହେ ହେଲାଣି ଜିଲ୍ଲା ସାରା ଗୋଟିଏ ହେଲେ ବି ମଣ୍ଡିରୁ ଉଠିପାରିନି ଚାଷୀଙ୍କ ଧାନ। ହେଲେ ବେଫିକର ଜିଲ୍ଲା ପ୍ରଶାସନ। ଏହା ବିରୋଧରେ ନବରଙ୍ଗପୁର ଧଣ୍ଡରା ଛକରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ନବରଙ୍ଗପୁରରୁ ଖାତିଗୁଡ଼ାକୁ ଯାଆସ ବାଧା ପ୍ରାପ୍ତ ହୋଇଛି। ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଛନ୍ତି ଚାଷୀମାନେ। ଏଠି କେହି ବି ଆସୁନାହାନ୍ତି, ଧାନ କିଣା ହେଉନାହିଁ ଲେମ୍ପ ଦ୍ୱାରା କି କେଉଁ SHG ଗ୍ରୁପ୍ ଦ୍ୱାରା। ଆମେ ବହୁତ ହଇରାଣରେ ଅଛୁ ଆଜ୍ଞା। ଆଜି ରାସ୍ତା ଅବରୋଧ କରୁଛୁ ଆମେ, ଯେପର୍ଯ୍ୟନ୍ତ ଏ ପ୍ରଶାସନ ଆମର ଧାନ ନେବ ନାହିଁ ସେପର୍ଯ୍ୟନ୍ତ ଆମେ ଏ ରାସ୍ତା ଅବରୋଧ କରିକି ରଖିବୁ। ଯେପର୍ଯ୍ୟନ୍ତ ଆମର ସମସ୍ତ ଧାନ ଉଠିନେ, ମଣ୍ଡିର ସମସ୍ତ ଧାନ ଉଠିନେ ସେପର୍ଯ୍ୟନ୍ତ ଆମର ରାସ୍ତା ରୋକ ରହିବ। ଏଠି କୌଣସି ଯାନବାହନ ଯିବାକୁ ଦେବୁ ନାହିଁ। ଯେପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କିମ୍ବା ସରକାର କୌଣସି ନିଷ୍ପତ୍ତି ନ ନେଇଛନ୍ତି, କୌଣସି ସମାଧାନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ରାସ୍ତା ରୋକ କରି ରଖିବୁ। ମଣ୍ଡି କାର୍ଡ଼ ମଧ୍ୟ ଲେଫ୍ଟ ହେବା ପାଇଁ ଯାଉଛି ଡେଟ୍ ଯାକ, ସେଥିପାଇଁ ଆମେ ଚାଷୀ ଆଜି ରାସ୍ତା ରୋକ କରୁଛୁ। ଯଦି 2-4 ଦିନ ଭିତରେ ଆର ଅନେକ ଆଜି 2-4 ଲୋକର ଚାଷୀଙ୍କର ଲେଫ୍ଟ ହେବ, ଅନେକ ଆଉ କେତେ ଦିନ ଗଲେ କେତେ ଲୋକଙ୍କର ଲେଫ୍ଟ ହେବ ସରକାର କିଏ ବୁଝିବେ ନାହିଁ। ସେଥିପାଇଁ ଆମେ ସରକାର ଅନୁରୋଧ କରୁଛୁ, ଆମର ଯେଉଁ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ିକରି ଅଛି, ବିନା ଖଟନୀ ଛଟନୀରେ ଚାଷୀର ସମସ୍ତ ଧାନକୁ ଉଠାନ୍ତୁ, ନଚେତ୍ ଆମେ ଏମିତି ରାଜରାସ୍ତାରେ ପଡ଼ିକରି ଥିବୁ। ଚଳିତ ବର୍ଷ ନବରଙ୍ଗପୁର ଜିଲ୍ଲାରେ 45,809 ଜଣ ଚାଷୀ ମଣ୍ଡିରେ ଧାନ ବିକିବାକୁ ନାମ ପଞ୍ଜୀକରଣ କରିଛନ୍ତି। 60 ମଣ୍ଡି ମାଧ୍ୟମରେ 20,82,000 କ୍ୱିଣ୍ଟାଲ ଧାନ କିଣାଯିବାର ଲକ୍ଷ୍ୟ ରଖାଯାଇଛି। ମଣ୍ଡି ଆରମ୍ଭ ହେବାର ପ୍ରଥମ 15 ଦିନରେ ପ୍ରାୟ 8,000 ଚାଷୀଙ୍କଠାରୁ 3,85,000 କ୍ୱିଣ୍ଟାଲ ଧାନ କ୍ରୟ କରାଯାଇଛି। ଅର୍ଥାତ୍ ଆହୁରି 17,00,000 କ୍ୱିଣ୍ଟାଲ ଧାନ ବିକ୍ରି ବାକି ରହିଛି। ହେଲେ ମିଲରଙ୍କ ମନମାନି ଯୋଗୁଁ ମଣ୍ଡି ବନ୍ଦ ପଡ଼ିଛି। ମିଲର ଡ୍ରାଇଭର ସଂଘର ଆନ୍ଦୋଳନକୁ ଆଳ କରୁଥିବା ବେଳେ ଜିଲ୍ଲା ଯୋଗାଣ ଅଧିକାରୀ ଆକ୍ସନ ବଦଳରେ ଖାଲି ଆଶ୍ୱାସନା ଦେଇ ଚାଲିଛନ୍ତି। କ'ଣ କହିବେ ଯେ ଅନ୍ୟ ଚାଷୀମାନଙ୍କର ମଧ୍ୟ କିଛି ଟୋକେନ ଲେଫ୍ଟ ହେବାକୁ ବସିଲାଣି, କାହିଁକି ଟୋକେନ ଦିଆ ହେଇକି ବେଶୀ ଦିନ ବି ହେଇଗଲାଣି, ଧାନ ଉଠୁ ନାହିଁ। ଧାନ ଉଠିଲେ ତ ଆଜ୍ଞା ଟୋକେନରେ ମାନେ ଭଲ ମନ୍ଦ ହେବ। ପ୍ରଶାସନର ବି ଭୁଲ ଆଉ ସରକାରଙ୍କର ବି ଭୁଲ। କଟନି ଛଟନି କରିବି ବୋଲୁଛନ୍ତି, ସେଠୁ କିଏ ବୋଲୁଛି 8 କେଜି ଦିଅ, କିଏ ବୋଲୁଛି 7 କେଜି ଦିଅ କ୍ୱିଣ୍ଟାଲ ପିଛା, ତେଲେ ତାହେଲେ ଧାନ ନେବୁ, ନହେଲେ ଧାନ ନେବୁ ନାହିଁ, ସେମିତି କହୁଛନ୍ତି। ଆମେ ମାଳିଆରେ ଦେଲା ପରେ ହେଲେ ଆମେ ପଇସା କୁଆଡ଼ୁ ପାଇବୁ, ଆମେ କେମିତି ଋଣ ବାଡ଼ି ସୁଝିବୁ। ବର୍ତ୍ତମାନ ଯଦି ଯେଉଁ ନୂଆ ଧାନ ପଡ଼ିଛି ଚାଷୀଙ୍କର, ସେ ଧାନ 2-4 ଦିନ ଭିତରେ ଉଠିଯିବ, ଯେହେତୁ ଡ୍ରାଇଭରମାନଙ୍କର ଇଏ ଅଛି, ସେମାନଙ୍କ ସହିତ ଆମର କଥାବାର୍ତ୍ତା ଚାଲିଛି, ଯଦି ସେଇଟା ସେଟଲ୍ ହେଇଗଲା ଧାନ ଉଠିଯିବ। ଭଲ କ୍ୱାଲିଟି ଧାନ ସବୁ ମଣ୍ଡିରୁ ଉଠିଯିବ, ବେଶୀ ଖରାପ ଧାନ ଗୁଡ଼ା ସେଇଟା ତ ରିଜେକ୍ଟ ହୋଇଯିବ, କିନ୍ତୁ ଯେଉଁଟାକୁ ଲିମିଟ୍ ଭିତରେ ଆସିବ ମାନେ ମଣ୍ଡିରୁ ସବୁ ଉଠିଯିବ। ଆମ ମିଲରମାନଙ୍କ ସହ ଡିସ୍କସନ୍ ମଧ୍ୟ ହୋଇଛି, 2-3 ଦିନ ଭିତରେ ସବୁ ମଣ୍ଡିରୁ ଧାନ ଉଠିଯିବ। ବାଲେଶ୍ୱର ଭୋଗରାଇରେ ମଧ୍ୟ ସମାନ ସ୍ଥିତି। ପ୍ରଥମେ ତ ବିଳମ୍ବରେ ଖୋଲିଲା ମଣ୍ଡି, ଯାହାର ଫାଇଦା ନେଇ ପଶ୍ଚିମବଙ୍ଗର ବେପାରୀ ଆସି ଚାଷୀଙ୍କଠାରୁ ଶସ୍ତାରେ ଧାନ ନେଇଗଲେ। ଯେଉଁ ଚାଷୀ ମଣ୍ଡିରେ ବିକିବାକୁ ଆଶା ରଖିଥିଲେ ସେମାନଙ୍କୁ କଟନୀ ଛଟନୀ ନାଁରେ କରାଯାଉଛି ଶୋଷଣ। ଏହାର ପ୍ରତିବାଦରେ ଚାଷୀ 57 ନମ୍ବର ରାଜ୍ୟ ରାଜପଥରେ ଜଳେଶ୍ୱର ଚନ୍ଦ୍ରେଶ୍ୱର ମୁଖ୍ୟ ରାସ୍ତାକୁ ବାଉଁଶ ଡିହା ପାଖରେ ଧାନ ବସ୍ତା ପକାଇ ଦୀର୍ଘ ଘଣ୍ଟା ଧରି ଅବରୋଧ କରିଥିଲେ। ଘଟଣାସ୍ଥଳକୁ ଆସି ତହସିଲଦାର ଚାଷୀଙ୍କ ସହ ଆଲୋଚନା କରିଥିଲେ। ଚାଷୀଙ୍କୁ ହଇରାଣ କଲେ କାର୍ଯ୍ୟାନୁଷ୍ଠାନ ପାଇଁ ମିଲରକୁ ତାଗିଦ କରିଥିଲେ। ତେବେ ବ୍ଲକ ସମବାୟ ସମ୍ପ୍ରସାରଣ ଅଧିକାରୀ କିଛି ନ ଜାଣିବା ପରି ଚାଷୀଙ୍କ ଅଭିଯୋଗକୁ ଏଡ଼ାଇ ଯାଇଥିଲେ। ଆମେ ସକାଳ 6:30 ଧାନ ନେଇ ଆସିଲେନି, 6:30-6:40, ବର୍ତ୍ତମାନ ଦିନ 1 ବାଜିଲାନି, ବର୍ତ୍ତମାନ ଆମ ଧାନ ଓଜନ ହେଉନାହିଁ, ତେଣୁ ମିଲର କ'ଣ ଆସୁନାହିଁ, ମିଲର କେତେ କାଟିବ କ'ଣ କରିବ, 5 କିଲୋ 6 କିଲୋ କହୁଛନ୍ତି, ତେଣୁ ସେମିତି କ'ଣ ଆମେ ଦେଇପାରିବୁ। ଆମ ଧାନ ଯାହା ଏ ବର୍ଷ ହେଇଛି 2 କିଲୋରୁ 3 କିଲୋ ମାତ୍ର କାଟିବା କଥା। ଆମେ ସାର୍ ଗୋଟେ ପେପର ତ ଦେଇଛି ଧାନ କଟା ହେବା କଥା ନୁହେଁ, କିନ୍ତୁ ସେବା ଚଳିଛନ୍ତି ଧାନ 5 କିଲୋ 6 କିଲୋ କଟା ହେବ। ଫିକୁ ମାନ ଧାନ ଥିବ, ଚାଷୀ ଧାନ ଦେବ, ମିଲର ଧାନ ନେବ, ବାକି ଆମ ସମିତି ରହିଲେ ହେଉଛନ୍ତି କ'ଣ ମାଧ୍ୟମ, ତେଣୁ ସେ ଏଫିକୁ ଆମର RMC ଯେଟା ଆନାଲିସିସ୍ କରୁଛୁ, ସେ ଧାନ ସେଇ ଅନୁସାରେ ଧାନ ନେଇ ନା କଟିନୀ ଛଟିନୀ 7 କିଲୋ 10 କିଲୋ ନା ନା କଟିନୀ ଛଟିନୀ ବିଷୟରେ ମୁଁ କିଛି କହିପାରିବିନି। ତାଙ୍କର ଯେଉଁ ବି ପ୍ରୋବ୍ଲେମ୍ ଥିଲା ଆମେ କଥା ହେଇକି ସର୍ଟ ଆଉଟ୍ କରିଦେଇଛୁ, ଚାଷୀମାନେ ବି ଏବେ ରାଜି ଅଛନ୍ତି। ଆଉ ମୁଁ ଆମର ସୋସାଇଟି ସେକ୍ରେଟାରୀଙ୍କୁ ବି କହିଛି, ନେକ୍ସଟ ଟାଇମ୍ ଯଦି କିଛି ବି ସେମିତି ପ୍ରୋବ୍ଲେମ୍ ହୁଏ ସେ ମୋତେ ଆଜ୍ ସୁନ୍ ଆଜ୍ ପସିବୁଲ୍ ଜଣେଇବେ, ସୋ ଦ୍ୟାଟ୍ କି ଚାଷୀ ଭାଇମାନେ ଆମର ଅସୁବିଧାର ସମ୍ମୁଖୀନ ହେବେ।
नयगढ़ जिले डिसेंबर 27 रे आनुष्ठानिक भाव मंडी उद्घाटन करथिला जिला प्रशासन तेज वर्तमान जाए 168 मंडी कौन गोटे भी मंडी खोली पारा ना फल अभावी बिक्री शिकार हो नयगढ़ चाषी एवं गाँ गाँ में बुलुंट आंध्र और छत्तीसगढ़ दलाल धान क्विंटाल पिछा 1200-1500 टकर दलाल को बिकवा बाध्य चाषी मैंने धान नबर भाई आमर जो से जो कलाबजार नंदिहार मिल कि मुझे आज्ञा कथा जो बाबू सहित मत पचार मुझे कही पारे मुझे बाबू सहित कथा देखो आज्ञा आम ट्रक अटक रखीचु यही शह शह ट्रक डेली नयगढ़ जिलूर सब मिल कि धान जा मिल रे धान भर्ती हो सारा आगामी धान किणा सीजन में खाली कागजपत करेंगे एवं 1000-1200 धान कि नौ नयगढ़ जिले में मंडी खोलिबा विलंब प्रतिवाद रे नवनिर्माण कृषक संगठन जिलापाल कार्यालय घेराव करथिला मिलर और प्रशासन मधुचंद्रिका जो मंडी खोलु नथिबा अभियोग करिछंती चासी नेता उपकूल जिले में नयगढ़ जिला भली कौन सी जिले में 8 kg 12 kg धान काट हो आम शांतिपूर्ण भाव में सविनय आईन मान आंदोलन करूँ आम प्रशासन को अवगत करी सीएसओ अच्छा तहसिलदार वीडियो नोडल अफिसर हे गाँ को भिजिट करेंगे स्क्वाड हम नयगढ़ स्क्वाड ना स्क्वाड कड़े जाऊनी भिजिट होवेदन कलेक्टर को हाथ जोड़ी नवेदन कर गाँ को स्क्वाड पठात प्रथम कथा अभावी बिक्री होमती कौन सी रिपोर्ट ही ना निष्पत्ति मुताबक आमर आज धानमंडी ओपनिंग हबार थिला आज धानमंडी ओपनिंग होती सारा राज्य में तेजुची चाषी असंतोष एवं प्रश्न उठुची कहा स्वार्थ रे राज्य सरकार चाषी ना मिलर अभावी बिक्री शिकार अन्नदाता क्रोधर सामना करें तो 24 वर्ष बीजेडी सरकार भोगराईरु प्रदीप कुमार महांती एवं नयगढ़ शिवराम महापात्र नवरंगपुर सुमित घंटों रिपोर्ट अर्गस न्यूज। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।